ସାର୍ ମୁଁ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପଢୁଛି। ଯେହେତୁ ଏମାନେ ଆମ ଘର ଜାଳିଦେଲେ ସେଥିପାଇଁ ଆମର ସାର୍ଟିଫିକେଟ୍ ସବୁ ପଡ଼ି ଯାଇଛି। ଆମେ ଯାଉଛୁ ପାଠ ପଢ଼ିବାକୁ। ଆମେ ଚାହୁଁଛୁ ଆମେ ଆଗକୁ ଆଗେଇବାକୁ ହେଲେ ଏମାନେ ଆମ ଘର ଦ୍ୱାରା ଜାଳି ଦେଇଛନ୍ତି, ଯାହାଫଳରେ ଆମେ କଲେଜ ପାଠ ପଢ଼ିବାକୁ ଯାଇପାରୁନୁ। ବହି ପତ୍ର ସବୁ ପଡ଼ି ଯାଇଛି, ଆମେ କେମିତି ପାଠ ପଢ଼ିବୁ? କେହି ଆମ କଥା ବୁଝୁନାହାନ୍ତି। ଆଚ୍ଛା, ତମେ ଦଶମ ସାର୍ଟିଫିକେଟ୍ ଏଗୁଡ଼ା ସବୁ କ'ଣ ଏଇସବୁ ସବୁ ପଡ଼ି ଯାଇଛି? ଆଜ୍ଞା ସାର୍। ହଁ, ତମେ କ'ଣ ଚାହୁଁଛ ଏବେ? ପ୍ରଶାସନ କ'ଣ କହିବ, ସେ କ'ଣ କରିବେ ବୋଲି? ସେମାନେ ପ୍ରଶାସନ ଦ୍ୱାରା ଆମକୁ ସାହାଯ୍ୟ କଲେ ଆମେ ଯେମିତି ଆଗକୁ ପାଠ ପଢ଼ିପାରିବୁ। ଆଚ୍ଛା, ତମର ତମ ଘରେ ବି ସବୁ ପଡ଼ି ଯାଇଛି ନୁହେଁ କି? ଆଜ୍ଞା ସାର୍। ହଁ ହଁ।